ଦୀପାବଳି ଏକ ଭାରତୀୟ ପର୍ବ। ଏହା ଆଲୋକର ପର୍ବ। ଦୀପାବଳି ଉତ୍ସବ ଭାବେ ପାଳିତ ହୋଇଥାଏ। ନାନାଦି କାରଣ ହେତୁ ଏହି ପର୍ବ ଅକ୍ଟୋବର ମାସ ଅଧାରୁ ନଭେମ୍ବର ମାସ ଅଧାରେ ଆସିଥାଏ। ହିନ୍ଦୁମାନଙ୍କର ଦୀପାବଳି ପର୍ବ ଏକ ମୁଖ୍ୟ ପର୍ବ, ଯାହା ଘରମାନଙ୍କରେ ଭିନ୍ନ ଭିନ୍ନ ଢଙ୍ଗରେ ପାଳନ କରାଯାଇଥାଏ। ଦୀପାବଳିରେ ସମଗ୍ର ଭାରତବର୍ଷରେ ଦିବ୍ୟ ଜନନୀଙ୍କର ନାନା ରୂପରେ ପୂଜା କରାଯାଇଥାଏ। ବଙ୍ଗଳା, ଆସାମ, ଓଡ଼ିଶା ଓ ବିହାର ରାଜ୍ୟରେ ଦୀପାବଳି ଦିନ ମା କାଳୀଙ୍କର ପୂଜା କରାଯାଇଥାଏ। କାର୍ତ୍ତିକ କୃଷ୍ଣ ତ୍ରୟୋଦଶୀ ମଧ୍ୟରାତ୍ରିରୁ ତାନ୍ତ୍ରିକ ଓ ଶାକ୍ତ ମତେ ଦେବୀଙ୍କର ପୂଜା କରାଯାଇଥାଏ। ବିଭିନ୍ନ ଶକ୍ତିପୀଠରେ ମାଟି ତିଆରି ମୂର୍ତ୍ତିରେ ଏହା ସମ୍ପାଦନ ହୋଇଥାଏ। ସମଗ୍ର ଉତ୍ତର ଭାରତରେ ଦୀପାବଳି ଦିନ ମହାଲକ୍ଷ୍ମୀଙ୍କର ରୂପରେ ଦେବୀଙ୍କୁ ଆରାଧନା କରାଯାଇଥାଏ। ମିଥିଳା ଓ ନେପାଳରେ ଏହି ପର୍ବରେ ମହାନିଶାଙ୍କ ପୂଜା କରାଯାଇଥାଏ। ଏହି ପବିତ୍ର ପ୍ରଦୀପ ଅମାବାସ୍ୟାରେ କନ୍ୟା ମାସ ପ୍ରାରମ୍ଭରୁ ପ୍ରତ୍ୟେକ ବ୍ୟକ୍ତିମାନଙ୍କର ପିତୃପୁରୁଷଗଣ ପିତୃଲୋକକୁ ପରିତ୍ୟାଗ କରି ମହାଳୟା ଉଦ୍ଦେଶ୍ୟରେ ନିଜ ନିଜର ସନ୍ତାନ ନିକଟକୁ ଆସି ଶ୍ରଦ୍ଧାର ସହ ଉତ୍ସର୍ଗୀକୃତ ଦ୍ରବ୍ୟ, ଶ୍ରାଦ୍ଧରେ ଅନ୍ୟ ବ୍ୟଞ୍ଜନାଦିର ରସଦୀକୁ ଶ୍ରାଦ୍ଧ ବ୍ରାହ୍ମଣମାନଙ୍କ ଦେହରେ ପ୍ରବେଶ କରି ଗ୍ରହଣ କରି ତୃପ୍ତି ଲାଭ କରିଥାନ୍ତି ଏବଂ ନିଜ ଗ୍ରାମ କିମ୍ବା ଆତ୍ମୀୟ ସ୍ୱଜନଙ୍କ ସହ ସୁବାଳାପ ମଧ୍ୟରେ ମାତ୍ର 3 ଘଣ୍ଟା ଅର୍ଥାତ୍ ମନୁଷ୍ୟକାଳ ହିସାବରେ 45 ଦିନ ଗୃହରେ ବନ୍ଧୁ ମିଳନରେ କଟାଇ କାର୍ତ୍ତିକ ଅମାବାସ୍ୟାର ପ୍ରତ୍ୟୂଷ ଅର୍ଥାତ୍ ସାୟଂକାଳରେ ନିଜ ସନ୍ତାନମାନଙ୍କୁ ଆଶୀର୍ବାଦ କରି ପିତୃଲୋକକୁ ପୁନଶ୍ଚ ଗମନ କରିଥାନ୍ତି। ଏହି ଅବସରରେ ବିଦାୟ ସମ୍ବର୍ଦ୍ଧନା ପ୍ରଦାନ ପରିପ୍ରେକ୍ଷୀରେ ବିଭିନ୍ନ ବାଦ୍ୟ, ମୁଖ୍ୟବାଦ୍ୟ, ହୁଳହୁଳି, ଆତସବାଜି ଓ ଆଲୋକ ବିକାର ଆଲୋକମାଳାରେ ପିତୃପୁରୁଷଙ୍କୁ ମାର୍ଗଦର୍ଶନ କରାଇଥାନ୍ତି। କାର୍ତ୍ତିକ ଅମାବାସ୍ୟାକୁ ଦୀପାବଳି ଭାବେ ପାଳନ କରାଯାଇଥାଏ। ଘରେ ଘରେ ବାଣ ଫୁଟେ ଓ ଦୀପ ଜଳେ ଶ୍ରଦ୍ଧା କରାଯାଏ, ପିଠାପଣା ହୁଏ। ଏହି ଦୀପାବଳି ଅମାବାସ୍ୟାକୁ ଲୋକୋକ୍ତିରେ ପୟା ଅମାବାସ୍ୟା ମଧ୍ୟ କୁହାଯାଇଥାଏ। ସତ୍ୟଯୁଗରେ ପ୍ରଭୁ ଶ୍ରୀରାମଚନ୍ଦ୍ର ରାବଣଙ୍କୁ ମାରି ସୀତାଙ୍କୁ ଉଦ୍ଧାର କରି ଅଯୋଧ୍ୟା ଫେରିଥିଲେ। ଅଯୋଧ୍ୟାର ନରନାରୀ ଶ୍ରୀରାମଙ୍କର ଅସତ୍ୟ ଉପରେ ସତ୍ୟର ବିଜୟ ନିମନ୍ତେ ଆନନ୍ଦରେ ବିଭିନ୍ନ ପ୍ରକାର ଦୀପ ଜଳାଇଥିଲେ। ସେବେଠାରୁ ଏହି ଉତ୍ସବ କେତେକ ସ୍ଥାନରେ ପାଳିତ ହୋଇଆସୁଛି। ଉତ୍ସବ ତତ୍ତ୍ୱବିଧାନ ଅନୁସାରେ ଏକଦା କାର୍ତ୍ତିକ କୃଷ୍ଣ ଅମାବାସ୍ୟାର ଘନ ଅନ୍ଧକାରରେ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କୁ ବିପର୍ଯ୍ୟସ୍ତ ଦୁର୍ଭାଗ୍ୟ କାଳସର୍ପ ରୂପେ ଲୁଚି ଛପି ଦଂଶନ କରିବ ବୋଲି ଜଣେ ଜଣେ ଭବିଷ୍ୟଦ୍ରଷ୍ଟା ଜ୍ୟୋତିଷ ପ୍ରଭୁ ଶ୍ରୀରାମଙ୍କୁ ଭବିଷ୍ୟବାଣୀ କରିଥିଲେ। ସତର୍କତା ପୂର୍ବକ ଅଯୋଧ୍ୟା ରାଜନଗରୀରେ ଅମାବାସ୍ୟା ଦିନ ଉଜ୍ଜ୍ୱଳ ଆଲୋକର ବ୍ୟବସ୍ଥା କରାଯାଇଥିଲା ଓ କାଳସର୍ପ ଦଂଶନରୁ ଚକ୍ରାନ୍ତ ପଣ୍ଡୁ ହୋଇଥିଲା। ଶ୍ରୀକୃଷ୍ଣ ଅତ୍ୟାଚାରୀ ନରକାସୁରକୁ କାର୍ତ୍ତିକ କୃଷ୍ଣ ଚତୁର୍ଦ୍ଦଶୀ ଦିନ ବନ୍ଦୀ କରିଥିଲେ। ଏହାକୁ ନରକ ଚତୁର୍ଦ୍ଦଶୀ ନାମରେ ନାମିତ କରାଯାଇଅଛି। ନରକାସୁରକୁ ବଧ କରି 64 ସହସ୍ର ରାଜକନ୍ୟାଙ୍କୁ ଉଦ୍ଧାର କଲା ପରେ ଇନ୍ଦ୍ରମାତାଙ୍କୁ ନରକଦ୍ୱାରା ଅପହୃତ ମଣିକୁଣ୍ଡଳକୁ ଫେରାଇବା ଲାଗି ସତ୍ୟଭାମାଙ୍କୁ ସାଙ୍ଗରେ ନେଇ ସ୍ୱର୍ଗକୁ ଯାଇ ଫେରିବା ସମୟରେ ସତ୍ୟଭାମାଙ୍କ ଅନୁରୋଧକ୍ରମେ ଏକ ପାରିଜାତ ବୃକ୍ଷକୁ ଆଣିବା ସମୟରେ ଇନ୍ଦ୍ରଙ୍କ ସହିତ ଅନ୍ୟ ଦେବଦେବୀ ବାଧା ଦେବାରୁ ଶ୍ରୀକୃଷ୍ଣଚନ୍ଦ୍ର ଏକାକୀ ସମସ୍ତ ଦେବତାଙ୍କୁ ପରାସ୍ତ କରି ପାରିଜାତ ବୃକ୍ଷ ସହିତ ଅନେକ ଧନରତ୍ନ ଏହି ଅମାବାସ୍ୟା ଦିନ ନେଇ ଆସିଥିଲେ। ତେଣୁ ଦ୍ୱାରକାପୁରୀରେ ବାସୀ ପ୍ରଭୁଙ୍କ ସ୍ୱାଗତ ନିମନ୍ତେ ସମଗ୍ର ନଗରୀକୁ ଦୀପରେ ସଜାଇ ଓ ବାଣ ଫୁଟାଇ ବିଜୟ ଉତ୍ସବ ପାଳନ କରିଥିଲେ। ଋଗ୍ବେଦ ଅନୁସାରେ ପୃଥିବୀ ଘୋର ଅନ୍ଧକାର ବୁଡ଼ି ରହିଥିଲା। କାଳକ୍ରମେ ସୂର୍ଯ୍ୟଙ୍କ କିରଣ ପାଇଁ ପୃଥିବୀ ଦିନେ ଆଲୋକିତ ହୋଇଥିଲା। ଏହି ଦିନଟିକୁ ମନେ ରଖିବା ଲାଗି ଦୀପାବଳି ଉତ୍ସବ ପାଳନ କରାଯାଇଅଛି। ଓଡ଼ିଶାରେ ଏହି ଦିନ ବଡ଼ବଡ଼ିଆଙ୍କ ଉଦ୍ଦେଶ୍ୟରେ ପିଣ୍ଡଦାନ କରି କାଉଁରିଆ କାଠି ଜାଳିଥାଏ।
ଜଳିବା ସମୟରେ ଉଚ୍ଚାରଣ କରିଥାନ୍ତି, ବଡ଼ ବଡ଼ୁଆ ହୋ ଅନ୍ଧାରରେ ଆସ ଆଲୁଅରେ ଯାଅ, ପୁରୁଷୋତ୍ତମ ମହାପ୍ରସାଦ ଖାଇ 22 ପାହାଚରେ ଗଡ଼ ଗଡ଼ାଉଥା। ପିତୃପୁରୁଷଙ୍କୁ ଆଲୋକ ଦେଖାଇ ସ୍ୱର୍ଗଲୋକଙ୍କୁ ଫେରିଯିବା ଲାଗି ପ୍ରାର୍ଥନା କରନ୍ତି। ଶ୍ରଦ୍ଧାଳୁ ଭକ୍ତମାନେ ଅସଂଖ୍ୟ ଭାବେ ସେଦିନ 22 ପାହାଚରେ ପିଣ୍ଡଦାନ କରି କାଉଁରିଆ କାଠି ଜାଳନ୍ତି ଓ ପିତୃଗଣଙ୍କ ଆଶୀର୍ବାଦ କାମନା କରନ୍ତି। ନମସ୍କାର।